ଜୟ ହିନ୍ଦ। ଦେଖନ୍ତୁ ଆଜି ଆମେ କଣ ଦେଖିବା ଯେ ନା ଭାରତୀୟ ସଂସଦ ଆମର କେତେଟା ତାର ଅଙ୍ଗ ଅଛି ଏବଂ ତାର ସଦସ୍ୟ ସଂଖ୍ୟା କେତେ ଏଇଆକୁ ଆମେ ଦେଖିବା। ଯେପରି ଭାବରେ ଭାରତୀୟ ସଂସଦ ବିଷୟରେ ଆମର କଣ ଯେ ଅନୁଚ୍ଛେଦ 79 ରେ ଆମର ଲେଖା ହେଇକି ଅଛି। ଏବଂ ଭାରତର ସଂସଦର କେତୋଟି ଅଙ୍ଗ ଅଟେ ନା 3ଟି ଅଙ୍ଗ ଅଟେ। କେତୋଟି ଅଙ୍ଗ ନା 3ଟି ଅଙ୍ଗ। ଗୋଟେ ହେଲା ରାଷ୍ଟ୍ରପତି, ଆଉ ଗୋଟେ ହେଲା ଲୋକସଭା, ଆଉ ଗୋଟେ ହେଲା ରାଜ୍ୟସଭା। ରାଷ୍ଟ୍ରପତିଙ୍କ ବିଷୟରେ ଅନୁଚ୍ଛେଦ 52ରେ ଆମର ଲେଖା ହେଇକି ଅଛି। ସେପରି ଭାବରେ ଆମର ରାଜ୍ୟସଭା ବିଷୟରେ ଆମର ଅନୁଚ୍ଛେଦ 80ରେ ଲେଖା ହେଇଛି। ସେପରି ଭାବରେ ଲୋକସଭା ବିଷୟରେ ଆମର ଅନୁଚ୍ଛେଦ କଣ 81ରେ ଆମର ଲେଖା ହେଇକି ଅଛି। ଅଙ୍ଗ ପଚାରିଲେ 3ଟି କହିବେ। ଆଉ ଯଦି ଆପଣଙ୍କୁ ପଚାରିଲେ ସଦନ କେତୋଟି ମାନେ 2ଟା କହିବେ, କେବଳ ଲୋକସଭା ଏବଂ ରାଜ୍ୟସଭା। ବର୍ତ୍ତମାନ ଦେଖନ୍ତୁ ଆମେ ଲୋକସଭାର ସିଟ୍ ସଂଖ୍ୟା ଆମେ ଜାଣିବା ଯେ ଲୋକସଭାରେ ଆମର କେତେ ଜଣ କଣ ଯେ ବସିଥାନ୍ତି। ଯେପରି ଲୋକସଭା ସିଟ୍ ସଂଖ୍ୟା ହେଲା ଅଧିକତମ ଆମର କଣ ଯେ 552 ଜଣ ଆମର ବସିପାରିବେ। ସେଥିମଧ୍ୟରୁ ପ୍ରତ୍ୟେକ ରାଜ୍ୟରୁ ଆମର କଣ ଯେ 530 ଜଣ କଣ ଯେ ଆମର ଲୋକମାନଙ୍କ ଦ୍ୱାରା ନିର୍ବାଚନ ହେଇକି ଆସିବେ। ଦିଟାକୁ କଣ ଯେ ଆଙ୍ଗ୍ଲୋ ଇଣ୍ଡିଆକୁ ରାଷ୍ଟ୍ରପତି କଣ ଦେବେ ନିଯୁକ୍ତି ଦେବେ। ଆଉ ଆମର ୟୁଟି ଯାହାକୁ ଆମେ କହୁଛେ କେନ୍ଦ୍ର ଶାସିତ ଅଞ୍ଚଳ, ସେଠୁ ଆମର କଣ ଯେ 20 ଜଣ ଆମର କଣ ହେବେ ନା ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିବେ। କିନ୍ତୁ ବର୍ତ୍ତମାନ ଆମର କେତେଟା ଅଛି ନା ଆମର ବର୍ତ୍ତମାନ ଲୋକସଭା ସିଟ୍ ସଂଖ୍ୟା କେତେ ଅଛି ନା 545ଟା ଆମର ଲୋକସଭା ସିଟ୍ ସଂଖ୍ୟା ଅଛି। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ରାଜ୍ୟ ମାନଠାରୁ 530 ଜଣ ନିର୍ବାଚିତ ହେଇ ଆସିବେ। ଆଉ 2 ଜଣ ଆମର ଆଙ୍ଗ୍ଲୋ ଇଣ୍ଡିଆନ କଣ ନା ଆମର ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହେଇକି ଆସିବେ। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ଆଙ୍ଗ୍ଲୋ ଇଣ୍ଡିଆନ ସିଟ୍ ବର୍ତ୍ତମାନ ନାହିଁ। ଆଉ ଆମର ପ୍ରତ୍ୟେକ ଆମର ଯୋଉ କେନ୍ଦ୍ରଶାସିତ ଅଞ୍ଚଳ ଅଛି ସେଥିରୁ ଆମର କେତେ ଜଣ ଆସିବେ ନା ଆମର 13 ଜଣ ଆମର କଣ କରିବେ ନା ଲୋକମାନେ ସେଠାକାର ବାଛିକିରି ପଠେଇବେ। ତା ପରବର୍ତ୍ତୀ ସମୟରେ ଆମର କଣ ଅଛି ନା ରାଜ୍ୟସଭା ସିଟ୍ ଆମର କେତେଟା ଅଟେ। ଦେଖନ୍ତୁ ଭାରତର ଆମର ସଂସଦର ଅନ୍ୟ ଏକ ଅଙ୍ଗ ହେଲା କଣ ରାଜ୍ୟସଭା, ଯାହାକି ଆମର କଣ ଯେ 80ରେ ଆମର ଲେଖା ହେଇଅଛି। ଏହାର ଅଧିକତମ ସିଟ୍ ସଂଖ୍ୟା କେତେ ଅଟେ ନା 250 ଅଟେ ଏହାର ଅଧିକତମ ସିଟ୍। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ 238 ଜଣ କଣ ଯେ ନିର୍ବାଚିତ ହେଇକିରି ଆସିବେ। ଆଉ ରାଷ୍ଟ୍ରପତିଙ୍କ ଦ୍ୱାରା 12 ଜଣଙ୍କୁ କଣ କରାଯିବ ନା ମନୋନୀତ କରାଯିବ। ମନୋନୀତ ମାନେ କଣ ନା ଡାଇରେକ୍ଟ ରାଷ୍ଟ୍ରପତି କଣ କରିଦେବେ ନା ଯେଉଁ ବ୍ୟକ୍ତି କଳା, ସାହିତ୍ୟ, ବିଜ୍ଞାନ, ସମାଜ ସେବାରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିବା ବ୍ୟକ୍ତି ମାନଙ୍କୁ ରାଷ୍ଟ୍ରପତି ଡାଇରେକ୍ଟ କଣ କରିଦେଇଥାନ୍ତି ନିଯୁକ୍ତି ଦେଇ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଆମର ସିଟ୍ ସଂଖ୍ୟା କେତେ ଅଛି ନା 245ଟା ଆମର କଣ ଅଛି ନା ବର୍ତ୍ତମାନ ସିଟ୍ ସଂଖ୍ୟା ଅଛି। ଯେପରି ଭାବରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ କଣ ଯେ 233 ଜଣ ଆମର ନିର୍ବାଚିତ ହେଇକି ବର୍ତ୍ତମାନ ଆସୁଛନ୍ତି। ଆଉ ମନୋନୀତ ହେଇକି କେତେ ଆସୁଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା 12 ଜଣ ମନୋନୀତ ହେଇକି ଆସୁଛନ୍ତି। ଏଥିରୁ ଆମର କଣ ଯେ ବାରମ୍ବାର ପରୀକ୍ଷା ଦେଇ ଆସୁ ଆମର ପଚାରୁଛି। ସେଥିମଧ୍ୟରୁ ଆମର ଏଇ ଆଙ୍ଗ୍ଲୋ ଇଣ୍ଡିଆନ କଥା ପଚାରୁଛି। ଆଙ୍ଗ୍ଲୋ ଇଣ୍ଡିଆନ କାହାକୁ କହିବା ନା ୟୁରୋପୀୟ ପିତା ଭାରତୀୟ ମାତାଙ୍କ ଠାରୁ ଜନ୍ମ ଲାଭ କରିଥିବା ଶିଶୁକୁ ଆମେ କଣ କହିବା ଆଙ୍ଗ୍ଲୋ ଇଣ୍ଡିଆନ ବୋଲି କହିବା। ଆଶା କରୁଛି ଆପଣ କଣ ଯେ ଭାରତର ସଂସଦର ସିଟ୍ ଗୁଡିକ କିଭଳି ଭାବରେ ବିତରଣ କରାଯାଇଛି ଆପଣ ବୁଝିପାରିବେ। ଓଡିଶା ବିଧାନସଭାର ସିଟ୍ ସଂଖ୍ୟା କେତେ ସେଗୁଡିକୁ ଆମେ ଆଜି ଦେଖିବା। ଏବଂ ଓଡିଶାର ସଂସଦରେ ଆମର କେତୋଟି ସିଟ୍ ଆମର କଣ ଅଛି ପୁରାପୁରି ସଂରକ୍ଷିତ ହେଇକି ଅଛି ସେ ବିଷୟରେ ମଧ୍ୟ ଆମେ ଦେଖିବା। ଯେପରି ଦେଖନ୍ତୁ ଆମର ଯେପରି ଭାବରେ ଦେଶର ଯାକ ପାଇଁ ଆଇନ କାନୁନ ବନେଇବା ପାଇଁ ସଂସଦ ଅଛି, ସେପରି ଭାବରେ ପ୍ରତ୍ୟେକ ରାଜ୍ୟରେ ଆଇନ କାନୁନ ବନେଇବା ପାଇଁ ଆମର କଣ ଅଛି ନା ବିଧାନ ମଣ୍ଡଳ ଆମର ଅଛି। ଏବଂ ବିଧାନ ମଣ୍ଡଳର ଯେପରି ଭାବରେ ସଂସଦର ଅଙ୍ଗ 3ଟା ନାହିଁ କି, ସେପରି ଭାବରେ ବିଧାନ ମଣ୍ଡଳର ଅଙ୍ଗ କଣ ଯେ 2ଟା ଅଟେ। କିନ୍ତୁ କିଛି ରାଜ୍ୟ ମାନେ ଆମେ କହିପାରିବା 6ଟା ରାଜ୍ୟରେ ବିଧାନ ମଣ୍ଡଳର ଅଙ୍ଗ କେତେଟା ନା 2ଟା ଲେଖେ ଅଟେ। ଯେପରି ଭାବରେ ଆମେ ଜାଣିଛନ୍ତି ଓଡିଶାର ବିଧାନ ମଣ୍ଡଳ ଅଛି, ଯାହାର ଗୋଟିଏ ଅଙ୍ଗ ହେଲେ ରାଜ୍ୟପାଳ ଆଉ ଗୋଟିଏ ହେଲେ କଣ ବିଧାନସଭା। କିନ୍ତୁ 3ଟା ଅଙ୍ଗ ଯାହାର ଥିବ ସେଠି ଆମର ଆଉ ଗୋଟେ ମିଶିଯିବ ଅଙ୍ଗ ଯୋଉଟା ଆମେ କଣ କହିବା ବିଧାନ ପରିଷଦ। ଭାରତର କେବଳ କଣ ଅଛି ନା ଏପରି ଭାବରେ 6ଟା ରାଜ୍ୟ ଅଛନ୍ତି ଯାହାର କି ବିଧାନ ପରିଷଦ ଅଛି, ମାନେ ବିଧାନ ମଣ୍ଡଳର 3ଟି ଅଙ୍ଗ ଅଛି। ଯେପରି ଭାବରେ ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା ଷ୍ଟେଟ ଆଉ ଆମର କହିଲେ ଆନ୍ଧ୍ରପ୍ରଦେଶ। ଏମାନଙ୍କର ହିଁ କଣ ଯେ ନା ବିଧାନ ମଣ୍ଡଳରେ କଣ ଅଛି ନା ବିଧାନ ସଭା ବି ମଧ୍ୟ ଅଛି ଏବଂ ବିଧାନ ପରିଷଦ ମଧ୍ୟ ଅଛି। ଏଟା ଆମେ ଛାଡ। ବର୍ତ୍ତମାନ ଆମେ ଜାଣିବା ଯେ ଓଡିଶାର ବିଧାନ ସଭା ଅଛି, ଆମର ବିଧାନ ମଣ୍ଡଳ ଓଡିଶାରେ ନାହିଁ। ଓଡିଶାର ବିଧାନ ସଭାର ସିଟ୍ ସଂଖ୍ୟା କେତେ 147 ଅଟେ। ଏବଂ ସବୁ ଜାଗାକୁ ଓଡିଶାର ପ୍ରତ୍ୟେକ ଲୋକମାନେ କଣ କରିଥାନ୍ତି ନା 18 ବର୍ଷର ଉର୍ଦ୍ଧ୍ୱ ନିର୍ବାଚିତ କରିକି ଛାଡୁଛନ୍ତି, ମାନେ ଇଲେକ୍ସନ କରୁଛନ୍ତି, ଇଲେକ୍ସନ କରିକିରି ଛାଡୁଛନ୍ତି। ରାଜ୍ୟସଭାରେ ଓଡିଶାର ସିଟ୍ କେତେ ସଂରକ୍ଷିତ ହେଇକି ଅଛି ନା 10ଟା।
ଆମର ଲୋକସଭାରେ ଆମର କଣ ନା ଲୋକସଭା ସିଟ୍ ଆମର କଣ ଅଛି ନା 21ଟା ପୁରାପୁରି ଆମ ସଂସଦରେ ରିଜର୍ଭ ରହିଲେ ସେ କାହା ପାଇଁ ମିଳି କେବଳ ଓଡିଶା ପାଇଁ ମିଳିକିରି ଅଛି। ସେପରି ଭାବରେ ରାଜ୍ୟସଭାରେ 10ଟା ସିଟ୍ ପୁରାପୁରି କଣ ଅଛି ରିଜର୍ଭ ହେଇକିରି ଅଛି। ବୁଝିପାରିଲେ ଆପଣ ନା ବିଧାନସଭା ଓଡିଶାରେ କେତେଟା ଅଟେ ନା 147। ଲୋକସଭା ସିଟ୍ କେତେ ସଂରକ୍ଷିତ ହେଇ ଅଛି ସଂସଦରେ ନା 21ଟା। ରାଜ୍ୟସଭାରେ କେତେଟା ସଂରକ୍ଷିତ ହେଇ ଅଛି 10ଟା। ଏଇଟା ତ ହେଲା ସହଜ ଅଟେ। ପରୀକ୍ଷାରେ ଆପଣଙ୍କୁ କଣ ପଚାରୁଛି ନା ଏପରି ଭାବରେ ପଚାରୁଛି ଦେଖନ୍ତୁ ଏଇଠି ଗୋଟେ କୋଶ୍ଚିନ୍ ଦେଇଛି ଯେ ଓଡିଶାର ବିଧାନସଭା ସିଟ୍ ଏବଂ ରାଜ୍ୟସଭା ସିଟ୍ ମଧ୍ୟରେ ଅନୁପାତ କେତେ ଆପଣଙ୍କୁ ପଚାରିବ। ଆପଣ ଅନୁପାତ କେତେ ପଚାରିଲେ କଣ କରିବେ ନା 147 ଅନୁପାତ 10। କାଟାକାଟି ହଉଥିଲେ କାଟାକାଟି କରିବେ ଛୋଟ କରିବା ପାଇଁ ଚେଷ୍ଟା କରିବେ ନଚେତ ସେ 3 ଛାଡିକି ପଳେଇ ଆସିବେ। ଆଉ ଧ୍ୟାନ ଦେବେ ଯେ ଯୋଉଟା ଆଗେ ପଚାରିଥିବ ସେଇଟା ହିଁ ଆପଣ ଆଗେ ଲେଖିବେ। ତ 47 ଅନୁପାତ 10। ଲୋକସଭା ସିଟ୍ ଆଉ ରାଜ୍ୟସଭା ସିଟ୍ ମଧ୍ୟରେ ଅନୁପାତ କେତେ 21:10। ସେତେବେଳେ ଆପଣଙ୍କୁ ପଚାରିବ ବିଧାନସଭା ଏବଂ ଲୋକସଭା ସିଟ୍ ମଧ୍ୟରେ ଅନୁପାତ କେତେ 147 ଅନୁପାତ 21। ଏହାକୁ ଆମେ ଛୋଟ କରିପାରିବା ଆମେ କଣ 21 ଅନୁପାତ 1। ଏପରି ଭାବରେ ଆମର କଣ କରୁଛି ନା କୋଶ୍ଚିନ୍ ଗୁଡିକ ପରୀକ୍ଷାରେ ପଚାରୁଛି। ଆଉ ଥରେ କହୁଛି ଆପଣ ଦେଖନ୍ତୁ ଯେ ଓଡିଶାର ବିଧାନସଭା ସିଟ୍ କେତେ ଅଟେ ନା 147ଟା। ସବୁ ଯାକ କଣ ଓଡିଶାର ଲୋକମାନେ ନିର୍ବାଚିତ କରି ବାଣ୍ଟୁଛନ୍ତି ମାନେ ରାଜ୍ୟ ପାଇଁ ଆଇନ କାନୁନ ବନେଇବା ପାଇଁ। ଲୋକସଭା ସିଟ୍ ଓଡିଶାରେ କେତେଟା ଅଟେ ନା 21ଟା ଅଟେ ଲୋକସଭା ସିଟ୍। ରାଜ୍ୟସଭାରେ କେତେଟା ସଂରକ୍ଷିତ ହେଇ ଅଛି ନା 10ଟା ସିଟ୍ ରାଜ୍ୟସଭା ସଂରକ୍ଷିତ ହେଇ ଅଛି। ତାପରେ ଆସିଲା ଆମର ବିଧାନସଭା ସିଟ୍ ଓଡିଶା ଆଉ ରାଜ୍ୟସଭା ସିଟ୍ ମଧ୍ୟରେ ଅନୁପାତ କେତେ 147 ଅନୁପାତ 10। ଲୋକସଭା ସିଟ୍ 21ଟା ଅଟେ ଏବଂ ରାଜ୍ୟସଭା ସିଟ୍ 10ଟା ଅଟେ ଅନୁପାତ କେତେ 21:10। ବିଧାନସଭା ସିଟ୍ ଏବଂ ଲୋକସଭା ସିଟ୍ କେତେ ଅଟେ 147 ଅନୁପାତ 21 ଛୋଟ କଲେ 7 ଅନୁପାତ 1। ଏପରି ଭାବରେ ଆମର କଣ ଅଛି ନା ଓଡିଶାର ଆମ ସିଟ୍ ଯାକୁ କଣ କରାଯାଇଛି ବିଭକ୍ତିକରଣ କରାଯାଇଛି। ଆଶା କରି ଆପଣ ବୁଝିପାରିଥିବେ। ଆଜି ଏତିକି। ଜୟ ହିନ୍ଦ।